କେହି କିଛି କରିପାରିବେନି। ଇଣ୍ଡିଆ ମେଣ୍ଟ ଶାବଳ ଭଳିଆ, କଂଗ୍ରେସ ଏକୁଟିଆ ଶାବଳ, କିଏ ନ ରହୁ, କଂଗ୍ରେସ ଏକୁଟିଆ ଶାବଳ। ଏ ଛୁଞ୍ଚି ଗୁଡ଼ା କାହିଁ ଚାତିରେ ଧରିବ, ହେଇଥିଲା ହେଇଯାଇଥାନ୍ତା ହେଇଯାଇଥାନ୍ତା, ନହେଲା ନାହିଁ। ଆମେ ନିଜେ ଶାବଳ କଂଗ୍ରେସ 40 ବର୍ଷର ଦଳ, ଏ କିଛି ଦରକାରନି କାହାର ସାହାଯ୍ୟ। ଆମ ଛାତ୍ର କଂଗ୍ରେସ, ଆମ ଯୁବ କଂଗ୍ରେସ, ଆମ ମହିଳା କଂଗ୍ରେସ, ଆମ ସେବା ଦଳ, ଆମ ଆଦିବାସୀ କଂଗ୍ରେସ, ହରିଜନ କଂଗ୍ରେସ, ମୁସଲମାନ ଖ୍ରୀଷ୍ଟିଆନ ଜୈନ ବୁଦ୍ଧିଷ୍ଟ କଂଗ୍ରେସ, ଇଏ କହି ଗଲା ଆମ ବାକ୍ସ ଭର୍ତ୍ତି। କିଛି ନାହିଁ, କିଛି ନାହିଁ, କଂଗ୍ରେସ କାହା ସାଥିରେ ଏକାଠି ହବନି। ଆଉ ଏଇ ଯେଉଁ ଗୁଡ଼ାକ ଦେଶଦ୍ରୋହୀ, ଯେଉଁ ଗୁଡ଼ାକ ସ୍ୱାଧୀନତା ବେଳେ ଅପୋଜ କରୁଥିଲେ, ସେଇ ଲୋକ ଗୁଡ଼ାଙ୍କ ସାଥିରେ କୋଆଲିସନ କରିବ କଂଗ୍ରେସ? ଇମ୍ପସିବୁଲ, ପ୍ରଶ୍ନ ନାହିଁ। ଏ କଂଗ୍ରେସ କାହାକୁ ଅପେକ୍ଷା କରିନି। ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କଲେ 7000 କିଲୋମିଟର, କନ୍ୟାକୁମାରୀ କାଶ୍ମୀର, ଏବେ ଏବେ ଗୁଜୁରାଟରୁ ବାହାରିଲେଣି, ଅଥୟ ହେଲେଣି ଲୋକ ରାହୁଲ ଗାନ୍ଧୀ ଦେଖିବା ପାଇଁ ଆଉ ଭୋଟ ଦେବା ପାଇଁ। ହଁ ହଁ, ଏ ରାହୁଲ ଗାନ୍ଧୀ ପପୁଲାରିଟି କି ସମ୍ଭାଳି ପାରୁନାହାନ୍ତି ସେମାନେ। ନାଇଁ ନାଇଁ, ରାହୁଲ ଗାନ୍ଧୀ ଦେଖୁଛି କଂଗ୍ରେସ ଶାବଳ ଭଳିଆ, କାହିଁକି ତା ସାଥିରେ ହାତ ମିଳେଇବ।